ବନ୍ଦର ନଗରୀ ପାରାଦ୍ୱୀପର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା, ଯାହାକୁ ଦେଖିବାକୁ ସମସ୍ତେ ଚାହିଁ ବସିଥାନ୍ତି। ପୂଜା ସହିତ ପୂଜା ମଣ୍ଡପର ଆକର୍ଷଣ ପାରାଦ୍ୱୀପକୁ ଅନେକ ଲୋକଙ୍କୁ ଟାଣି ଆଣିଥାଏ। ଆସନ୍ତା 17 ତାରିଖରେ ପ୍ରଭୁ ବିଶ୍ୱକର୍ମା ପୂଜା ଆରମ୍ଭ ହେଉଥିବା ବେଳେ ପାରାଦ୍ୱୀପରେ ଏହା 7 ଦିନ ଧରି ଚାଲିଥାଏ, ଆଉ ସେଇଥିପାଇଁ ଏବେ ପ୍ରସ୍ତୁତି ଚାଲିଛି ଜୋରଦାର। ଦିନ ରାତି ଏକ କରି ପୂଜା ମଣ୍ଡପକୁ ପ୍ରସ୍ତୁତି କରିବାରେ ଲାଗିଛନ୍ତି କାରିଗରମାନେ। ଆଶା ରଖୁଛୁ ଏ ବର୍ଷ ବି ଫାଷ୍ଟ ହେବି ବୋଲି। ତାପରେ ଭଗବାନଙ୍କର ତ ଲମ୍ବା ହାତ ରହିଛି, ସେ କ'ଣ କରିବ ଏବଂ ଅଡ଼ିଏନ୍ସ ଯାହା କହିବେ। ପାରାଦ୍ୱୀପ ଭିତରେ କାମ କରିବା ଭାରି ଭଲ ଲାଗେ, କାହିଁକିନା ହାର୍ଡ କମ୍ପିଟିସନ ହୁଏ। ଚିକିଟା ମାଟିରେ ଜୀବନ୍ତ ରୂପ ଦେବାକୁ ଚାଲିଛି ଉଦ୍ୟମ। ସୁଦୂର କଲିକତାରୁ ଆସିଛନ୍ତି ଏଠାକୁ କାରିଗରୀମାନେ। ତାଙ୍କ କାରିଗରର ଜାଦୁରେ ସେମାନେ ଜୀବନ୍ତ ଭାବେ ଅନନ୍ୟ ବିନ୍ଧାଣୀ ବିଶ୍ୱକର୍ମାଙ୍କ ରୂପ ଦେବାକୁ ଚେଷ୍ଟା କରୁଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କାରିଗରୀମାନେ ସେମାନଙ୍କ ଦକ୍ଷତାକୁ ପ୍ରତିପାଦନ କରିବାକୁ ଏଠାରେ ଯତ୍ପର ନାସ୍ତି ଚେଷ୍ଟା କରିଛନ୍ତି। ବିଶ୍ୱକର୍ମା ପୂଜାକୁ ନେଇ ଚଳିତ ବର୍ଷ ବିଭିନ୍ନ ପୂଜା ମଣ୍ଡପ ମଧ୍ୟରେ ଲାଗି ରହିଛି ପ୍ରତିଯୋଗିତା। କିଏ ନିର୍ମାଣ କରୁଛି ସୁପରହିଟ୍ ଚଳଚ୍ଚିତ୍ର ବାହୁବଳୀର ମହଲ ତ ପୁଣି କିଏ ନେପାଳର ପାର୍ଲାମେଣ୍ଟ, ପୁଣି କିଏ ସ୍ୱର୍ଣ୍ଣ ମନ୍ଦିର, ଆଉ କିଏ ପାହାଡ଼ ଉପରେ ତିଆରି କରୁଛି ମନ୍ଦିର। ସେଇଥିପାଇଁ ପାରାଦ୍ୱୀପର ବିଶ୍ୱକର୍ମା ପୂଜାକୁ ଦିଆଯାଉଛି ପ୍ରସିଦ୍ଧ ପୂଜାର ଆଖ୍ୟା। ପାରାଦ୍ୱୀପର ଇତିହାସ ଅଛି, ପାରାଦ୍ୱୀପ ବିଶ୍ୱକର୍ମା ପୂଜାର ଆଖପାଖ ଅଞ୍ଚଳର ଲୋକ ବାସିନ୍ଦା ଆସି ଏଠି ଆସି ଉପଭୋଗ କରନ୍ତି। 4-5 ଦିନ କରି ବିଶ୍ୱକର୍ମା ପୂଜା ଲାଗି ରହେ ପାରାଦ୍ୱୀପରେ। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବିଶ୍ୱକର୍ମାଙ୍କ ପୂଜା ପାଇଁ ଖର୍ଚ୍ଚ କରାଯାଉଛି ଲକ୍ଷ ଲକ୍ଷ ଟଙ୍କା। ପୂଜା ମଣ୍ଡପକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଲାଗି ପଡ଼ିଛନ୍ତି କାରିଗରୀମାନେ। ପାରାଦ୍ୱୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।